ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ପାରାଦୀପ। ଏଥିପାଇଁ ମେଢ଼କୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ପାରାଦୀପରେ ଜମିବ ବିଶ୍ୱକର୍ମା ପୂଜା। ଏଥର ବିଶ୍ୱକର୍ମା ପୂଜାରେ 17ରୁ ଉର୍ଦ୍ଧ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକ୍ମିକ୍ ଆଲୁଅରେ ସଜେଇ ହୋଇଛି ପୂଜା ମଣ୍ଡପ। ପାରାଦୀପର ଥାନା ଛକରୁ ଏମ୍ପାରସ୍ ହୋଟେଲ ପର୍ଯ୍ୟନ୍ତ ବିଭିନ୍ନ କମ୍ପାନୀ ଓ ୟୁନିୟନଗୁଡ଼ିକ ଏହି ଜାଗାରେ ମେଢ଼ କରିବା ପାଇଁ ଅନୁମତି ମିଳିଥିବା ବେଳେ ଦିନରାତି ଏକ କରି କାମ କରୁଛନ୍ତି ଶ୍ରମିକ। କୋଲକାତା କରିଛି, ଟାଟା କରିଛି, আপনার উত্তরবঙ্গ করেছি। পারাদীপে কত বছর হলো? পারাদীপে এইখানে কাজ করেছি 6-7 বছর। 7 বছর আগে? হ্যাঁ 7 বছর করেছি। এই যে এটা করছেন, এটা ওমফার, এটা কোন করছেন? এটা ওটা টেরাকোটা। টেরাকোটা উপর? টেরাকোটার উপর করেছি। কত দিন ঘন্টা কাম হলো? এটা কাম হইলো এটি আসলি দেড় মাস তো, আর ঘর কাম করেছি 3 মাস। এতে বাঁশও আছে, মাটির মূর্তি আছে, তারপর বাঁশের বহুত কাম আছে, বহু বহু জিনিস বাঁশের তৈরি করে কাম আছে, শাখা আছে, বহু ପାଞ୍ଚ ସାତ ରକମ ଜିନିଷ ଦେଖି ତିଆରି ହୋଇଛି। ତ ଆମେ ତ ସବୁ ବର୍ଷ ନୂଆ ନୂଆ କନସେପ୍ଟରେ ପୂଜା କରିଆସୁ, ନୂଆ ନୂଆ କନସେପ୍ଟରେ ମେଢ଼ କରିଆସୁ। ତ ଏଇଟାକି ଆମର ଯେହେତୁ ଆମ ଐତିହ୍ୟ ପରମ୍ପରାକୁ ଲୋକମାନେ ଆଜିକି ଭୁଲିବାକୁ ବସିଲେଣି। ତ ଏଇଟା ଆମର ଗୋଟେ ପୁରୁଣା ପୁରୁଣା ଢାଞ୍ଚାର ମନ୍ଦିର, ଯେଉଁଟାକି ଯେଉଁଥିରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କାମ ମାଟି ଆଉ ବାଉଁଶ ପାତିଆରେ ହେଇଛି। ତ ଆପଣ ଦେଖିବେ ମେଢ଼ ସରିଲା ପରେ ବହୁତ ସୁନ୍ଦର ସୁନ୍ଦର ଆସିବ। ତ ଆମେ ଗତ ବର୍ଷ ଆମର ଉମ୍ଫା ମେଢ଼ ଫାଷ୍ଟ ପ୍ରାଇଜ୍ ପାଇଥିଲା, ଏଠି ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହୁଏ। ତ ଏଥରକ ବି ଆଶା କରୁଛୁ ଯେ ଉମ୍ଫା ଏଥରକ ଫାଷ୍ଟ ହେବ। ଚଳିତ ବର୍ଷ ପୂଜାରେ କେଉଁଠି ରାମ ମନ୍ଦିର ଆକୃତିର ପୂଜା ପେଣ୍ଡାଲ ହୋଇଛି ତ ଆଉ କେଉଁଠି ଶାମୁକାରେ ପେଣ୍ଡାଲ ତିଆରି ହୋଇଛି, ଆଉ କେଉଁଠି ମାଲେସିଆର ଟ୍ୟୁନି ଟାୱାରର ଭ୍ରମ ସୃଷ୍ଟି କରିଛି। ତୋରଣଗୁଡ଼ିକ ନିର୍ମାଣ କରିବା ପାଇଁ ବେଙ୍ଗାଲୁରୁ ଆସିଛନ୍ତି କାରିଗର। ମନ୍ଦିରଟା ଏଇଟା କାଳ୍ପନିକ ମଡ଼େଲ, ଏଇଟା ମନ୍ଦିର ମଡ଼େଲ କାଳ୍ପନିକ ଡ୍ରଇଂ କରିକି ଏଇଟା ହେଉଛି। କେତେ ଖଣ୍ଡେ ମିସ୍ତ୍ରୀ ଲାଗିଛନ୍ତି? ଏଠି ଲାଗିଛେ 15 ଜଣ ହେଉଛି ଏ ଡିଜାଇନର ଅଛେ, ଆର୍ ଅଛି ପ୍ରାୟ 30 ଜଣ କାମ କରୁଛି। ହଁ କେତେ ଦିନ ହେଲା କାମ କରୁଛି? ଏ ହେଲା ମାସଖାନିକ ହେଲା, ବେଶୀ ଦିନ ହେଇନି, ବେଶୀ ଜଣଙ୍କ ଲୋକ ଲାଗିକରି ଏଇ କାମଟା କମ୍ପ୍ଲିଟ୍ କରୁଛେ। ଏଇଟା ରାମ ମନ୍ଦିର, କିଛିଟା ରାମ ମନ୍ଦିର ଅନୁକରଣ ହେଉଛି, ଆର୍ କିଛିଟା କାଳ୍ପନିକ କରାହେଇଛି ଦେଇକିରି ଏଟାକୁ କରାହେଇଛି। ସବୁ ସମୟ ତ ମନ୍ଦିର ସବୁ ହେଉଛି ତ ଚାରିଦିକେ ମନ୍ଦିର ସବୁ କମନ୍ ହେଇଛି, ଏଇ ଜଣ କାଳ୍ପନିକ ଡ୍ରଇଂ କରିକିରି ଏଇଟାକୁ କରିଛେ। ଶାମୁକା, ଗେଣ୍ଡା, ଶଙ୍ଖ, ଏମିତି ଚୁନି, ଗେଣ୍ଡି ଯେଉଁଟା କହୁଛନ୍ତି ସମୁଦ୍ର ଭିତରୁ ବାହାରେ, ସେହି ସବୁ ମେଟେରିଆଲରେ ତିଆରି। ଏଇଠି ମିଳୁନି, ବାହାରୁ ମଗାଯାଉଛି। ବାହାରୁ ଆମର ଗୋଟେ ଅଛି କଲର୍ ଶାମୁକା ଆସୁଛି, ଯେଉଁଟାକି ଆମର ଅଷ୍ଟ୍ରେଲିଆନ ଇଏର ସବୁ ତାଙ୍କ ସମୁଦ୍ରରୁ ସେ କରେ, ସିଙ୍ଗାପୁର ଫିଙ୍ଗାପୁର ଏଇ ସବୁ ସିଙ୍ଗା ବାହାରୁଛି, ମାଲ ସବୁ ବାହାରୁଛି ସମୁଦ୍ରରୁ। ଫୋମ୍, ସାନପାଏ ଆଉ ଆମର ସେ ଯେଉଁ ଇଏ ଗୁରା ସବୁ ଆମର ଶାମୁକା, ଗେଣ୍ଡା ଏଇସବୁ ଇଏରେ ହଁ 2-3 ଦିନରେ କମ୍ପ୍ଲିଟ୍ ହେଇଯିବ। ଚଳିତ ବର୍ଷ ପୂଜାରେ ପୂଜା ସହ ମୀନା ବଜାର, ରାମଦୋଳି ଓ ଚଟପଟା ଖାଦ୍ୟର ମଜା ଦେବା ପାଇଁ ପାରାଦୀପରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନବବଧୂ ପରି ସଜେଇ ହେଲାଣି ବନ୍ଦର ନଗରୀ ପାରାଦୀପ, ଆଉ ଦିନ କେଇଟା ପରେ ବିଶ୍ୱକର୍ମା ପୂଜା। ଏଥିପାଇଁ କାରିଗରଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନକୁ ଏବେ ସମୟ ନାହିଁ। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।